ହାଇ ଟୁ ଏଭ୍ରିୱାନ୍, ମୁଁ ପ୍ରଜ୍ଞା ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ପୁଣି ଆଜି ଗୋଟେ ନୂଆ ବ୍ଲଗ୍। ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ମୁଁ welcome କରୁଛି। ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ରେସିପିଟା ଷ୍ଟାର୍ଟ କରିବା। ଆଜିର ରେସିପି ବନାଇବା ପାଇଁ ମୁଁ ଫାର୍ଷ୍ଟ ତ ଚୁଲିରେ, ଆପଣମାନେ ଜାଣିଛନ୍ତି, ଆମ ରୋଷେଇ ହୁଏ। ମୁଁ କଡ଼େଇ ବି ବସେଇ ଦେଇଛି। କଡ଼େଇ ବସେଇ ସାରିଲା ପରେ ଦେଖନ୍ତୁ, ତେଲ ବି ଟିକେ ପକାଇଦେଲି, ଯେହେତୁ କଡ଼େଇଟା ପୁରା ଗରମ ହେଇ ଆସିଲାଣି। ଆଉ ତା ଦେହରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଇକି, କାଲି ଆମର ହେଇଥିଲା ଚିଙ୍ଗୁଡ଼ି ମାଛ ଆଉ ତା ଦେହରୁ ଅଳ୍ପ ଟିକେ କିଛି ବଳକା ହିଁ ରହିଯାଇଥିଲା। ସେଇ ବଳକା ଚିଙ୍ଗୁଡ଼ି ମାଛକୁ ମୁଁ ଫାର୍ଷ୍ଟ ଆଗେ ପୁରା ଫ୍ରାଏ କରି ନେଇଛି, କାହିଁକିନା ଯାହା ବି ଆମେ ଆମିଷ ରଖୁଛନ୍ତି ଫ୍ରିଜ୍ରେ, ତାକୁ ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ତା ପରଦିନ ରୋଷେଇ କରୁଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ଭାଜି ନେବା ଦରକାର। ଭାଜିଲେ ତାର ଯେଉଁ ସ୍ମେଲ୍ଟା, ସେଇଟା ଆଉ ରହେନି, ଆଇଁଷିଆ ସ୍ମେଲ୍ଟା ପଳେଇଯାଏ। ତ ଏଇଠି ଦେଖନ୍ତୁ, ଭାଜି ସାରିଲା ପରେ ମୁଁ ପୁଣି ସେଇ ଯେଉଁ କଡ଼େଇରେ ତେଲ ତ ଆଉ ପକେଇନି, ସେଇ ତେଲ ତା ଦେହରେ ଟିକେ ପକେଇଦେଲି ଲୁଣ। କାହିଁକିନା ଲୁଣ ପକେଇଲେ, ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଲୁଣ ପକେଇଲେ ଆଳୁଟା ବହୁତ ଜଲ୍ଦି ସିଝିଯାଏ ଆଉ ଆଳୁର କଲର୍ଟା ବି ଜଲ୍ଦି ପଳେଇ ଆସେ ଆଉ ଯେଉଁ କଲର୍ଟା ଆସେ, ବହୁତ ଭଲ ବି ଦେଖାଯାଏ। ହେଲା, ଏଇଟା ପୂର୍ବ ବ୍ଲଗ୍ରେ ବି ଦେଖିଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ତ ବ୍ଲଗ୍କୁ ଯାଇକି, ମାନେ ମୋ ଚ୍ୟାନେଲ୍କୁ ଯାଇକି ସେମାନେ ଦେଖନ୍ତୁ ବ୍ଲଗ୍। ତ ଏଇଠି ଦେଖନ୍ତୁ, ଆଳୁଟା ପୁରା ବଢ଼ିଆ ସେ କଲର୍ ହେଇଯାଇଛି। ବେଶୀ ତାକୁ ଅବଶ୍ୟ ଫ୍ରାଏ କରିନି, ହାଲକା ଫ୍ରାଏ ହିଁ କରିଦେଇଛି, କାହିଁକିନା ମସଲା ଯେତେବେଳେ ପଡ଼ିବ, ସେଥିରେ ବି ଆଳୁଟା ଟିକେ ହେଲା ତା ଦେହରେ କଷାଯିବ, ସେଥିପାଇଁ ବେଶୀ ବି କଷିନି। ଆଉ ଏଇଠି ଆଳୁଟା ବାହାର କରିସାରିଲା ପରେ ମୁଁ ପକାଇ ଦେଇଛି ଅଳ୍ପ ଟିକେ ସୋରିଷ ତେଲ ଆଉ ତା ଦେହରେ ନେଇଯାଇଛି ସବୁ ଗୋଟା ମସଲା, ଯେମିତିକି ଆମର ତେଜପତ୍ର, ଯେଉଁ ଗୋଟା ଲଙ୍କା ରହୁଛି, ଗୋଟେ ଶୁଖିଲା ଲଙ୍କା, ଜିରା, ଗୋଟା ମସଲା ଯାହା ବି ସବୁ ଆମର ଡାଲଚିନି, ତାକୁ ସବୁ ନେଇକି ପକାଇ ଦେଇଛି। ପକାଇକି ଟିକେ ଫାର୍ଷ୍ଟ ତାକୁ ଭାଜି ନେଇଛି, କାହିଁକିନା ତରକାରୀ କଲାବେଳେ ଏଇସବୁ ମସଲା ଆପଣ ମସଲାରେ ତେଲରେ ଖାଲି ବି ଦିଅନ୍ତୁ କି ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ଦିଅନ୍ତୁ, କିନ୍ତୁ ଏଇସବୁ ମସଲାର ଟେଷ୍ଟଟା ଆହୁରି ଟିକେ ତରକାରୀର ଟେଷ୍ଟକୁ ବଢ଼େଇ ଦେଇଥାଏ। ଆଉ ଏଇଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଇଠି ମୁଁ ନେଇଛି ଦୁଇଟା ପିଆଜ ନେଇଛି ପୁରା, ଆଉ ଗୋଟେ ଛୋଟ ଖଣ୍ଡେ ଅଦା ନେଇଛି, ରସୁଣ ଟିକେ ନେଇଛି, ପାଞ୍ଚ ଛଅ କୋଲା ହିଁ ରସୁଣ ନେଇଛି। ନେଇକି ତାକୁ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଇକି ଏଇଠି ମୁଁ ପକାଇଦେଲି। ଆପଣଙ୍କର ପରିବାର ଅନୁସାରେ ଆପଣମାନେ ମସଲା ନେଇପାରିବେ, ତ ମୋ ଅନୁସାରେ ନେବେନି। କିନ୍ତୁ ଘରେ ହେଲା ଅଧିକ ତେଲ ମସଲା ଖାଇଲେ ଭଲ ଲାଗେନି, ସେଥିପାଇଁ କିଛି ବି ମାନେ ଅଲଗା ଜିନିଷ ୟୁଜ୍ ନ କରିକି ମୁଁ ସବୁବେଳେ ରୋଷେଇ କରେ ବାହାର ମସଲା। ଆଉ ତାପରେ ଏଇଠି ଲୁଣ, ହଳଦୀ, ଯାହା ବି ମାନେ ମସଲା ପାଇଁ ଦରକାର, ତାକୁ ପକାଇ ଦେଇଛି। ପକାଇକି ମସଲାଟା ବି କଷିଦେଲିଣି। ମସଲା କଷିବା ପାଇଁ କେତେ ବି ସମୟ ଲାଗିବ? ତା ଭିତରେ ମୁଁ ଏଇଠି ମୋର ଯାହା ବି ଗୁଣ୍ଡ ମସଲା ସବୁ, ଯେମିତିକି ଆମର କରି ପାଉଡ଼ର ହେଲା ଆଉ ଗରମ ମସଲା, କାଶ୍ମୀର ଚିଲି ମୁଁ ଟୋଟାଲ୍ ପକାଉନି, କାହିଁକିନା କଲର୍ ଖାଇବା ପାଇଁ ଜମା ବି ଭଲ ଲାଗେନି। ଆଉ ଅଳ୍ପ ଟିକେ ହିଁ ଲଙ୍କା ଗୁଣ୍ଡ ମୁଁ ୟା ଦେହରେ ପକାଇଲି, କାହିଁକିନା ଯେହେତୁ ଗୋଟା ଲଙ୍କା ପକାଇଥିଲି ଦୁଇଟା, ତ ସେଥିପାଇଁ ବେଶୀ ଆଉ ରାଗ ପକାଇଲିନି। ଏଇଠି ପକାଇକି ଗୋଳେଇକି ଯାହା ବି ମସଲା ଆ ଦେହରେ ଦେଇଦେଲି। ଦେଖନ୍ତୁ, ମସଲାର ପୁରା କଲର୍ଟା ବି ବଢ଼ିଆ ସେ ପଳେଇ ଆସିଲାଣି। ଆଉ ମୁଁ ତ ଏଇଠି ବାସ୍ନାରେ, ମୋତେ ଏତେ ଜୋରେ ବାସ୍ନା ହେଉଛି, ମୁଁ ରୋଷେଇ କରୁଛି, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଏଇଠି ଦେଖନ୍ତୁ, ମସଲା ପୁରା ରେଡ଼ି। ଟିକେ ଟିକେ ହେଇସାରିଲା ପରେ ଆ ଦେହରେ ଯେଉଁ ଭାଜିକି ରଖିଥିଲି ଆଳୁଟା, ସେଇଟାକୁ ପକାଇ ଦେଇଛି। ସେଇଟାକୁ ପକାଇକି ଭଲ ଭାବରେ ତାକୁ କଷି ନେଇଛି। ଭଲ ଭାବରେ 2ରୁ 5 ମିନିଟ୍ ଯାଏ କଷିଦେବେ। ଏ ତରକାରୀ ବେଶୀ ଟାଇମ୍ ଲାଗେନି। ଖାସ୍ କରି ଚୁଲିରେ ରୋଷେଇ କଲେ ନା, ତରକାରୀ ବହୁତ ଜଲ୍ଦି ଜଲ୍ଦି ହେଇଯାଏ ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ପ୍ରାୟ ସବୁ ତରକାରୀ ପୁରା ହେଇ ଆସିଲାଣି। ଆଉ ଏଇଠି ମୁଁ ନେଇଛି ମେନ୍ ଜିନିଷ, ଯେଉଁଟାକି ଆମର କ'ଣ, ନଡ଼ିଆକୁ ମୁଁ ଫାଳେ ନଡ଼ିଆ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସ ବାହାର କରିକି ମୁଁ ଏଇଠି ନେଇଛି, ଯେଉଁଟାକି ଆଜିର ମେନ୍ ମାନେ ଜିନିଷ। ତରକାରୀ ମାନେ ଭିଡ଼ିଓ ଦେଖିବାର ମେନ୍ ଥିମ୍ ହେଉଛି ଏଇଟା। ଆପଣମାନେ ତ ପ୍ରାୟ ଅଲଗା ସବୁ ଷ୍ଟାଇଲ୍ରେ ବନାଉଥିବେ, କିନ୍ତୁ କେବେ ନଡ଼ିଆ ରସ ଦେଇକି ବନାନ୍ତୁ ଚିଙ୍ଗୁଡ଼ି ତରକାରୀ, ତ ଆପଣମାନଙ୍କୁ କେମିତି ଲାଗିବ ମୋତେ କହିବେ। ଏଇଠି ଟିକେ ସମୟ ରସଟା ଦେଇସାରିକି ଆପଣ ତାକୁ ଟିକେ ସମୟ ପାଇଁ କଷିଦେବେ ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖନ୍ତୁ। ଆଉ ଦେଖନ୍ତୁ, ଏବେ ଆପଣମାନେ ନିଜେ ହିଁ ଦେଖିପାରୁଥିବେ ମୋ ତରକାରୀର କେମିତି ମାନେ ତା'ର ଗ୍ରେଭିଟା ପୁରା ରେଡ଼ି ହେଇଗଲାଣି। କେତେ ମୁଁ ତ ଆଉ ରହିପାରୁନି, ମାନେ ତରକାରୀ ହଉ ହଉ ହିଁ ମୁଁ ବିଲିଭ୍ କରେ କି ମୁଁ ଯେମିତି ଖାଏ, ମୁଁ ସମସ୍ତଙ୍କୁ ସେମିତି ଖୁଏଇବି। ତ ସେଥିପାଇଁ ମୁଁ ବି ବଢ଼ିଆ ବଢ଼ିଆ ଟେଷ୍ଟ ଦେଇକି ବି ରୋଷେଇ କରିବାକୁ ଚେଷ୍ଟା କରେ। ତରକାରୀ କ'ଣ ହେବ, ସେଇଟା ସମସ୍ତେ ଖାଇଲା ପରେ କହିବେ। ଆଉ ଏବେ ତରକାରୀ ପୁରା କଷାଟା ହେଇସାରିଲା ପରେ ମୁଁ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଯେହେତୁ ଏଇଟା ଭାତରେ ଖିଆଯିବ, ସେଥିପାଇଁ ତା ଦେହରେ ମୋର କ'ଣ ସେଇ ଅନୁସାରେ ଝୋଳ ହିଁ ରଖିଛି। ଯଦି ଆପଣମାନଙ୍କର ରୁଟି କି ପରଟାରେ ଖାଇବେ, ଦେନ୍ ଅଧିକ ଝୋଳ ଟୋଟାଲ୍ ରଖିବେନି, ଅଳ୍ପ ଟିକେ ଝୋଳ ରଖିକି ତାକୁ ଖାଇପାରିବେ। କିନ୍ତୁ ଯଦି ଭାତରେ ଖିଆ ହେବ, ସେଥିପାଇଁ ଆଉ ଟିକେ ତା ଦେହରେ ପାଣି ଦେଇକି ଝୋଳଟା ଟିକେ କରିଛି। ତ ଏବେ ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି ରେଡ଼ି ଆଉ ବଢ଼ିଆ ବାସ୍ନା ବି ହେଉଛି। ଖାଲି ବାକି ରହିଛି ଚିଙ୍ଗୁଡ଼ିଟା ପଡ଼ିବା ପାଇଁ। ଯଦି ଆପଣମାନେ ଖାଲି କଷା କରି ଖାଇବାକୁ ଚାହୁଁଛନ୍ତି, ଦେନ୍ ସେତିକି ବେଳେ ମସଲାରେ ହିଁ ଚିଙ୍ଗୁଡ଼ିଟା ପକାଇଦେବେ ଆଉ ଅଧିକ ଟାଇମ୍ ରଖିବେନି। ଆଉ ଯେହେତୁ ମୁଁ ଏମିତି ବନେଇକି ଖାଇବି, କାହିଁକିନା ତରକାରୀଟା ହେଉଛି, ତ ମୁଁ ଏମିତି ହିଁ ବନେଇଲି। ତ ଆଜି ବାସ୍ ରୋଷେଇଟା କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ ହେଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍ ତ ନିଶ୍ଚୟ बनता है यार। ତ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ବହୁତ ସାରା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଜି ପାଇଁ ରହିଲି, ପୁଣି ନେଇ ଆସିବି ଆପଣଙ୍କ ପାଇଁ ନୂଆ ଭିଡ଼ିଓଟେ। ରହିଲି, ଟାଟା, ବାଏ ବାଏ।